ଯେହେତୁ ଖରାଦିନ ଆରମ୍ଭ ହେଇଗଲା, ତ କାଲି ଯେହେତୁ ଆମର ହାଟ ଥିଲା, ତ ଫାର୍ଷ୍ଟ ଟାଇମ୍ ମାନେ ଘରକୁ ପୋଟଳ ଆସିଛି। ତ ମୁଁ ଭାବିଲି ପୋଟଳରେ କ'ଣ କରିବି। ତ ବାବୁ ଆମର କହିଲେ, ତମେ ପୋଟଳ କଷା କରିଦିଅ। ତ ଏଠି ଦେଖନ୍ତୁ, ମୁଁ ପୋଟଳ ମାଇକ୍ରୋୱେଭ୍ରେ କାଟିକି ସବୁ ତେଲ, ହଳଦୀ, ଲୁଣ, ଲଙ୍କା ପାଉଡ଼ର, ଯାହା ସବୁ ମସଲା ସବୁ ଗୋଳେଇ ଗାଳେଇକି ତାକୁ କାଚ ବାଉଲରେ ପୂରେଇକି ମାଇକ୍ରୋୱେଭ୍ରେ ଥୋଇ ଦେଇଛି। ସେ ଟିକେ ପୁରା ଭାଜି ହେଇଯିବ ଭଲକି। ତ ସେତିକି ସମୟରେ ଦେଖନ୍ତୁ, ମୁଁ ଏଠି ମସଲା ବାଟି ନେଇଛି। ତ ଏଠି ମୁଁ 1 ଇଞ୍ଚ ଅଦା ଦେଇଛି, ଟମାଟର 2ଟା ଦେଇଛି, ତା ସହିତ ଜିରା ଦେଇଛି, କଞ୍ଚା ଲଙ୍କା ଗୋଟେ, ଶୁଖିଲା ଲଙ୍କା ଗୋଟେ ଦେଇଛି। ତ ଏଠି ମୋର କଡ଼େଇ ଗରମ ହେଇଛି, ତ ମୁଁ ଏଠି ସୋରିଷ ତେଲ ନେଇଛି। ତ ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ, କିନ୍ତୁ ସୋରିଷ ତେଲ ଟେଷ୍ଟ ଟିକେ ବହୁତ ଭଲ ଆସେ। ତ ପ୍ରାୟ ଆମର ତରକାରୀ ଯାହା ବି କିଛି ହୁଏ, ତରକାରୀ, ଶାଗ ଯାହା ବି ହୁଏ, ମାନେ ସୋରିଷ ତେଲରେ ହିଁ ମାନେ ହୁଏ ଆଉ ରିଫାଇନ୍ ତେଲ କେବଳ ଛଣାଛଣି ହୁଏ। ତ ଏଠି ଦେଖନ୍ତୁ, ମୋର ଶୁଖିଲା ଲଙ୍କା ବି ଏଠି ଗୋଟେ ନେଇଛି। ତାକୁ ଏବେ ଭଲ ଭାବେ ପୁରା ପୁରା ପ୍ଲେନ୍ କରି ବାଟି ନେବେ। ତ ଏଠି ମୁଁ ବାଟଣଟି ପୁରା ବାଟି ନେଇଛି। ତ ଏଠି ମୋର ତେଲ ତ ଭଲ ଭାବେ ବି ଗରମ ହେଇଗଲାଣି। ତ ଏବେ ମୁଁ ମସଲା ଏବେ ଦେଇଦେବି। ଦେଖନ୍ତୁ, ତ ଏଠି ମସଲା ଦେଇଦେବି। ତାକୁ କଷା କଷି ମାନେ ଯେତେବେଳେ ତେଲ ମାନେ ବାହାରି ଆସିବ ମସଲା ଦେହରୁ, ପୁରା କଷି ହେଇକି ମସଲାଟି ତେଲ ବାହାରି ଆସିଲେ, ମୁଁ ପୋଟଳ ଯେଉଁ ମାଇକ୍ରୋଓଭେନରେ ଥୋଇଛି, ତାକୁ ଆ ଦେହରେ ପକାଇ ଦେଇକି ବଢ଼ିଆ ଭାବେ ଗୋଟେ କଷା, ମାନେ ଶୁଖିଲା ଶୁଖା, ମାନେ ଯାହା କୁହନ୍ତି ଶୁଖା ଶୁଖା, ଯେଉଁଟା କଷା ଟାଇପ୍ର। ତ ରୁଟିରେ ଖାଇବା ବହୁତ, ରୁଟିରେ ଖାଇବା ତ ଯେଉଁ ପୋଟଳ କଷା ବହୁତ ମାନେ ସୁନ୍ଦର ଲାଗେ ମୋତେ। ଆଉ ଆପଣଙ୍କୁ କେମିତି କ'ଣ ଲାଗେ, ନିହାତି ତ କହିବେ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି କଷାଟି କେମିତି କ'ଣ ହେଲା, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଏଠି ମୋର ମଟର ସୁପ୍ ପାଇଁ ମଟର ବି ସିଝି ଯାଇଛି। ତ ମଟର ସୁପ୍ ଏବେ ହେବ। ଡୁଗୁ ତାର ଖାଇକି